ସପୁରି ଚାଷ। ସପୁରି ବହୁ ବର୍ଷ ଫଳୁଥିବା ଏକ ତୃଣ ଜାତୀୟ ଗ୍ରୀଷ୍ମ ମଣ୍ଡଳୀୟ ଫଳ। ବିଶ୍ୱରେ ସପୁରି ଫଳ ହିସାବରେ ତୃତୀୟ ସ୍ଥାନରେ ଏବଂ ଭାରତବର୍ଷରେ ଷଷ୍ଠ ସ୍ଥାନରେ ରହିଅଛି। ଭାରତବର୍ଷର ପୂର୍ବାଞ୍ଚଳରେ ଆମ୍ବ ହେଉଛି ଏକ ମୁଖ୍ୟ ଚାଷ। ପ୍ରାୟ 5 ଲକ୍ଷ ହେକ୍ଟର ଜମିରେ ଆମ୍ବ ଚାଷ ହୁଏ। ତେଣୁ ଚାଷୀକୁ ଲାଭ ଦେବା ପାଇଁ ଆମ୍ବ ଗଛ ଧାଡ଼ିକୁ ଧାଡ଼ି ମଝିରେ ସପୁରି ଚାଷ ଅନ୍ତ ଚାଷ ଭାବେ କରାଯାଏ। ଆମ୍ବ ଗଛ ଦୀର୍ଘସ୍ଥାୟୀ, ବେଶୀ ଅଞ୍ଚଳକୁ ଛାଇ କରି ରଖେ। ସେହି ଆମ୍ବ ଗଛ ମଝିରେ ସପୁରି ପାର୍ଶ୍ୱ ଛାଇ ଗଛ ଲାଗିଲେ ଲାଭ ଅଧିକ ମିଳେ। 1 ହେକ୍ଟର ଆମ୍ବ ଗଛ ମଝିରେ ପ୍ରାୟତଃ 13,000 ସପୁରି ଗଛ ଲାଗିପାରିବ। ଅତ୍ୟଧିକ ତାପମାତ୍ରା ଓ ପ୍ରଖର ସୂର୍ଯ୍ୟକିରଣ ସପୁରି ଚାଷ ପାଇଁ ମଧ୍ୟ କ୍ଷତିକାରକ। 20 ଡିଗ୍ରୀରୁ 32 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ସପୁରି ଚାଷ ପାଇଁ ବେଶୀ ଉପଯୋଗୀ। ବାଲିପଟୁ ମାଟିରେ ସପୁରି ଖୁବ୍ ଭଲ ହୋଇଥାଏ। ଓଡ଼ିଶାରେ କୁଇନ୍, ମରିସିୟସ୍ ଆଦି କିସମଗୁଡ଼ିକ ବିଶେଷ ଭାବେ ଚାଷ ହେଉଥିବା ବେଳେ କେତେକ ଜାଗାରେ ସୀମାଚଳମ୍ କିସମ ମଧ୍ୟ ଚାଷ କରାଯାଉଛି। ସପୁରି ଚାଷ ପାଇଁ ପୁଆ ଲଗାଇବାକୁ ପଡ଼ିଥାଏ। ଡାଳିପୁଆ, କନ୍ଦାପୁଆ ଏବଂ ମୁକୁଟପୁଆ। କନ୍ଦାପୁଆ ସର୍ବୋତ୍ତମ। କୁଇନ୍ କିସମର ସପୁରି ଗଛରୁ ଅଧିକ କନ୍ଦାପୁଆ ଓ ଡାଳିପୁଆ ବାହାରେ। ପୁଆଟା 350 ଗ୍ରାମରୁ 400 ଗ୍ରାମ ହେଲେ ବହୁତ ଭଲ। ଓଡ଼ିଶା ସରକାର କେ MIDH ପ୍ରୋଗ୍ରାମ ମେ ଜିସେ ହମ ସପୁରି କା ଚାରା ଜୋ ହେ କିସାନକୁ ଦେତେ ହେଁ ଅଭି ତକ ହମ ଲୋକ 70,000 ସେ ଅଧିକ ଚାରା ଦେ ଚୁକେ ହେଁ ଔର ହମ ୟେ ଚାହତେ ହେଁ କି ୟେ ଔର ଫୈଲେ ଔର ଜଗା ଯାଏ ଔର କିସାନ ଇସସେ ଜ୍ୟାଦା ଜ୍ୟାଦା ମୁନାଫା ପ୍ରାପ୍ତ କରେ। ପ୍ରଥମେ ବେଡ୍ କରାଯାଏ, ଯାହାର ଉଚ୍ଚତା 15-20 ସେଣ୍ଟିମିଟର ହେବା ଦରକାର। ଗଛକୁ ଗଛ 60 ସେଣ୍ଟିମିଟର, ଧାଡ଼ିରୁ ଧାଡ଼ି 70 ସେଣ୍ଟିମିଟର, ପ୍ରଥମରୁ ଦ୍ୱିତୀୟ ଧାଡ଼ିର ବ୍ୟବଧାନ 90 ସେଣ୍ଟିମିଟର। ଗଛଗୁଡ଼ିକୁ 2 ଧାଡ଼ି ପ୍ରଣାଳୀରେ 1 ହେକ୍ଟର ଜମିରେ 26,000 ଗଛ ଲଗାଯାଇପାରିବ। ତାପରେ ବେଡ୍କୁ କଳା ପଲିଥିନରେ ଘୋଡ଼େଇ ଦେବା ଦ୍ୱାରା ଘାସ ଉଠେନି ଏବଂ ମାଟିର ଆର୍ଦ୍ରତା ହ୍ରାସ ହୁଏ ନାହିଁ। ବୁନ୍ଦା ଜଳସେଚନ କରାଯାଏ। ଡିସେମ୍ବର ଓ ମାର୍ଚ୍ଚ ମାସରେ ସପୁରି ଗଛ ଲଗାଇଲେ ବର୍ଷେ ପରେ ଏଥିରେ ଫୁଲ ଆସିଥାଏ। ସପୁରି ଚାଷରେ ପ୍ରାୟତଃ ରୋଗ ପୋକ ନଥାଏ, କିନ୍ତୁ ଫୁଲ ଆସିବା ପାଇଁ ½ ମିଲିଲିଟର ଇଥେରାଲକୁ 10 ଲିଟର ପାଣିରେ ମିଶାଇ ସ୍ପ୍ରେ କଲେ 80% ଗଛରେ ଫୁଲ ଆସେ। 1 ହେକ୍ଟରରେ ସପୁରି ଅନ୍ତ ଚାଷ କଲେ ପ୍ରାୟ 120-150 କ୍ୱିଣ୍ଟାଲ ଉତ୍ପାଦନ ହୁଏ। ଖାଲି ସପୁରି ଚାଷ କଲେ ପ୍ରାୟ 240 କ୍ୱିଣ୍ଟାଲ ଅମଳ ହୁଏ।